କଦଳୀ ଏମିତି ଗୋଟିଏ ଜିନିଷ ଯେଉଁଟାକି ଆମ ସମସ୍ତଙ୍କ ପାଇଁ ବହୁତ ହିଁ ଉପକାରୀ। ଛୋଟ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ କଦଳୀ ବହୁତ ହିଁ ଦରକାରୀ, କାରଣ ଏଠାରେ ଭିଟାମିନ୍, ଆଇରନ୍, କ୍ୟାଲସିୟମର ମାତ୍ରା ବହୁତ ହିଁ ପରିମାଣରେ ଥାଏ। ତ ତାକୁ ଆମେ ଏମିତି ବନେଇବା ଯେମିତି ସମସ୍ତେ ଖୁସିରେ, ବହୁତ ଆନନ୍ଦରେ ଖାଇପାରିବା। ଥରେ ବନେଇବା, ମାସେ ଯାକେ ଯେମିତି ଖାଇପାରିବା, ମାସେ ପର୍ଯ୍ୟନ୍ତ ଏମିତି ଖାଇପାରିବା। ତ ଦେଖନ୍ତୁ, ଏଇଟା ଆପଣ କଦଳୀ ମୋର ଭିଡ଼ିଓରେ କେତେ କ୍ୟାଚ୍ କରୁଛି, ମୁଁ ମାନେ କହିପାରୁନି। କଦଳୀ ଦେଖିନେ ଆପଣ ଜାଣିପାରୁଥିବେ ଯେ ଏଇଠି କଦଳୀ ମୁଁ କିଣିନି। ଆକ୍ଚୁଆଲି ମୋତେ ଏଇଟା ଗୋଟେ ବାହାଘରକୁ ଯାଇଥିଲି, ସେ ବାହାଘରରେ ତରକାରୀ ପାଇଁ ବହୁତ ସାରା କଦଳୀ ଯୋଗାଡ଼ ହେଇଥିଲା। ତରକାରୀ କିଛି ଲାଗିଲା ଆଉ ବାକିଟା ବଞ୍ଚାଇଥିଲା, ତ ସେଇଟା ସେ ମୋତେ ଦେଇଥିଲେ। ତ ମୁଁ ଏଇଥିରୁ କିଛି ଦାନ କଲା ପରେ ଏତକ ବଞ୍ଚି ଯାଇଥିଲା। ତ ତାକୁ ମୁଁ କ'ଣ କରିବି? ଏମିତି ତ ଖରା, ସହଜେ ଖରା ଦିନ, ଆଉ ତା ସାଙ୍ଗରେ ଏଇ ଶୁଖିଲା କଦଳୀ। ହଉ, ଠିକ୍ ଅଛି, ଗୋଟେ ପଖାଳର ପସରା ଜମେଇବା। ତ ପଖାଳ ସାଙ୍ଗକୁ କିଛି କୁରୁକୁରେ, ମୁରୁମୁରେ, ଚଟପଟି ଆଇଟମ୍ ହେଇଗଲେ ଭଲ ହେବ। ତ ତାକୁ ମୁଁ ଏମିତି ତା ଚୋପା ଛଡ଼େଇ ନେଲି, ତାକୁ ଭଲ ଭାବରେ ଧୋଇ ନେବି। ଧୋଇ ନେଇକରି ଗୋଟେ ଶୁଖିଲା ଟାୱେଲରେ ତା'ର ପାଣି, ମାନେ ପାଣି ଯେମିତି ନ ରହେ, ତାକୁ ଭଲ ଭାବରେ ପୋଛି ନେବା। ଏମିତି ଦେଖନ୍ତୁ, ପୁରା ପୋଛି ନେବା। ଯଦି ଆପଣଙ୍କ ପାଖରେ ଏମିତି ପତଳା ପତଳା ଚିପ୍ସ କଲା ଭଳିଆ ଅଛି, କଦୁକସ ଅଛି, ତ ସେଇଟାରେ କରନ୍ତୁ। ନହେଲେ ତ ମୁଁ ଏଇ ପନିକି, ମୋତେ ପନିକିରେ ହିଁ ସୁବିଧା ଲାଗୁଛି। ମୁଁ ଆପଣଙ୍କୁ ପନିକିରେ କରିକି ଦେଖାଉଛି। ତ ଦେଖନ୍ତୁ, ପୁରା ପତଳା, ପୁରା ଯେତିକି ପତଳା ପାରିବେ ସେତିକି ପତଳା ପାରିବେ, ଆଉ ପାଣି ଜମା କରିବେନି। ପତଳା କରିକି ଏମିତି ସବୁ ଆମେ କାଟି ନେବା। ଦେଖନ୍ତୁ, ଏଇଭଳିଆ। ତ ମୁଁ ମୋର ସବୁତକ କଦଳୀ ଏଇଭଳିଆ କାଟି ନେଲି। ତାପରେ ଏବେ ଆମେ ତେଲ ଗରମ କରିବା। ତ କଡ଼େଇରେ ମୁଁ ତେଲ ଗରମ କରି, ତ ତେଲକୁ ଆମେ ପୁରା ଗରମ କରିଦେବା, ପୁରା ଗରମ କରିଦେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଲୋ କରିକି ଆମେ ସବୁ ଗୋଟି ଗୋଟି କରିକି ଛାଡ଼ିବା ଏକାଠି, ଯେମିତି ସେଠି ନ ଲାଗେ। ଗୋଟି ଗୋଟି କରିକି ତାକୁ ଛାଡ଼ିଦେବା। ଛାଡ଼ି ଦେଇକି ଆମେ ଏମିତି ତାକୁ ଏପଟ ସେପଟ କରିଦେବା। ଜଷ୍ଟ ଗୋଟେ ମିନିଟ୍, 2 ମିନିଟ୍ ଲାଗିବ, ଆମେ ବହୁତ ପତଳା କରିଛନ୍ତି ଆଉ ପାଣି ବିଶେଷ ନାହିଁ। ତ ଏମିତି ତାକୁ ଆମେ ପତଳା ପତଳା କରିକି ଛାଣି ନେବା। ଦେଖିବା, ଯେମିତି ଟିକେ ବ୍ରାଉନ୍ କଲର୍ ହେବ, ତାକୁ ଆମେ ଛାଣି ନେବା। ଆଉ ଯଦି ବି ଆପଣଙ୍କର ସେଠାରେ କିଛି ମାନେ ନରମ ଥାଏ, ନରମ ରହିଯାଇଥାଏ, କିଛି ଟେନସନ୍ ହେବାର କିଛି ନାହିଁ। ଆପଣ ଯଦି ଟିକେ ଟିକେ ନରମ ଥିଲେ, ତାକୁ ଯେତିକି ଆମର ଏବେ ଯେଉଁ ନିଗି ନିଗିଆ ଖରା ହେଉଛି, ସେଇ ଖରାରେ ତାକୁ ଘଣ୍ଟାଏ ଖଣ୍ଡେ ଦେଇଦେବେ, ଶୁଖେଇଦେବେ। ତାପରେ ସେ ପୁଣି ପୁରା ହାର୍ଡ଼ ହେଇଯିବ। ଆଉ ଆପଣଙ୍କ ପସନ୍ଦ ମୁତାବକ ସେଇଥିରେ ଗୋଟେ ଡବାରେ ଭରି ନେଇକି, ସେ ଡବାରେ ମୁଁ ଭରି ନେଲି। ଆପଣ ପସନ୍ଦ ମୁତାବକ ସେଠାରେ ଲୁଣ, ଲଙ୍କା, ଚାଟ୍ ମସଲା ଦିଅନ୍ତି କିମ୍ବା ଆମଚୁର ପାଉଡ଼ର ଟିକେ ଦିଅନ୍ତୁ, ବ୍ଲାକ୍ ସଲ୍ଟ, ଯାହା ଆପଣଙ୍କୁ ପସନ୍ଦ, ଯେମିତି ଆପଣ ଯେଉଁ ଫ୍ଲେଭର୍ ଆପଣଙ୍କୁ ପସନ୍ଦ। ନହେଲେ ମ୍ୟାଗି ମସଲା ଦେଇକି ଏମିତି ଭଲସେ ଗୋଳେଇକି କୌଣସି ଗୋଟେ ଏୟାର ଟାଇଟ୍ ଡବାରେ ବନ୍ଦ କରିକି ରଖିଦେବେ। ତ ଏଇଟା ଆପଣ ଚାହିଁଲେ ଚାରେ ଖାଇପାରିବେ, ନହେଲେ ଛୋଟ ପିଲାଙ୍କୁ, ଛୁଆଙ୍କୁ ଟିଫିନ୍ ଆକାରରେ ଦେଇପାରିବେ କିଛି କିଛି ତାଙ୍କ ଟିଫିନ୍, କିମ୍ବା କେମିତି ଯଦି ଆପଣଙ୍କର କିଏ ବାହାରକୁ ଟିଫିନ୍ ଖାଇବାକୁ ନେଉଛନ୍ତି, ତ ସେ ଟିଫିନ୍ ବକ୍ସରେ ବି ଆପଣ ଭରିକି ଦେଇପାରିବେ। ତ ଦେଖିଲେ, ଆମର ଘରେ ଆପଣ ବି ବନାନ୍ତୁ ଏଇଭଳିଆ ଟେଷ୍ଟି ଆଉ ହେଲ୍ଦି। ମୋର ଆଉ ଗୋଟେ ଟିପ୍ସ ବି ଜାଣି ରଖନ୍ତୁ। ବେଳେବେଳେ କ'ଣ ହୁଏ ନା, କଦଳୀ ପାକଳ ହେବା ପୂର୍ବରୁ ଗଛ ମେଘ ପବନରେ କିମ୍ବା ମାନେ ଝଡ଼ ତୋଫାନରେ ଭାଙ୍ଗି ପଡ଼େ, କାରଣ କଦଳୀ ଏମିତି ଗୋଟିଏ ଗଛ ଯେଉଁଟାକି ମାନେ ସହଜେ ମେଘ ପବନରେ ଭାଙ୍ଗିଯାଏ। ତ ଯଦି କଦଳୀ ଗଛରେ କାନ୍ଦି ପଡ଼ିଥାଏ, ସେଇଟା ଭଲସେ ପାକଳ ହୋଇନଥାଏ, ତ ସେ ସେ ବି ଭାଙ୍ଗି ପଡ଼େ, ତ ଏଇଟା ନଷ୍ଟ ହୋଇଯାଏ। ତ ଆମେ ତାକୁ ନଷ୍ଟ ହେବାକୁ ଦେବାନି। ତ ସେଇ କଦଳୀକୁ ଆମେ କ'ଣ କରିବା ନା, ଏମିତି ସେ ଚୋପା ଯଦି ନ ଚାଞ୍ଚି ହୁଏ ବି, ତାକୁ ପତଳା ପତଳା ଚୋପା ସହ ଏମିତି ପୁରା ପତଳା ପତଳା କାଟି ନେବା। ତାକୁ ଏଇଭଳିଆ ଛାଣିକି ଚିପ୍ସ କରି ଖାଇବା, କାରଣ କଦଳୀରେ ତା ଚୋପାରେ ବି ବହୁତ ସାରା ଭିଟାମିନ୍ ଅଛି। ତ ଆପଣ ଏଇଭଳିଆ କରିକି ଖାଆନ୍ତୁ, ପିଲାମାନଙ୍କୁ ବି ଦିଅନ୍ତୁ। ଘରେ ହାତ ପାହାନ୍ତରେ ଟେଷ୍ଟି ହେଲ୍ଦି ଖାନା ନିହାତି ଖାଆନ୍ତୁ। Thank you, ବହୁତ ବହୁତ ଧନ୍ୟବାଦ। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ନିହାତି କରିଦେବେ।